ଘରର ଏତେ ସାରା ଟେନସନ ଆଉ ଦାୟିତ୍ୱ ଭିତରେ ନିଜକୁ ଏତେ ରୁନ୍ଧି ଲାଗୁଥିଲା ଯେ ମୁଁ ବାହାରି ପଡ଼ିଥିଲି ମୋ ମାଙ୍କ ପାଖକୁ। କାରଣ ମାଙ୍କ ପାଖକୁ ଗଲେ ମନକୁ ଟିକେ ଶାନ୍ତି ଆଉ ଦୁଃଖରୁ ଟିକେ ମୁକ୍ତି ମିଳିବ, ସେଇଥିପାଇଁ ବୋଲି ମାଙ୍କ ପାଖକୁ ଯାଇଥିଲି। କାରଣ ମା ତ ମା ହେଇଥାଏ ନା। ହଁ, ହଉ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋ ନ୍ୟୁ ବ୍ଲଗ ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ like, share, comment and subscribe ନିହାତି କରିବେ। ତାପରେ ରାସ୍ତା ଦେଖାଯାଇଥିଲେ ମୋ ହଜବେଣ୍ଡଙ୍କ ସାଙ୍ଗମାନେ। ତାଙ୍କୁ ହାଲୋ ବାଏ କହି ମୁଁ ସୁନ୍ଦର ପବନର ମଜା ନେଉଥିଲି। ତାପରେ ସେ ଭିତରେ ବାପରେ ବାପ, ଆମ ଗାଡିକୁ ତ ଭୋକ ଲାଗି ଯାଇଥିଲା। କାରଣ ଭୋକ ତ ମଣିଷ ହଉ କି ପଶୁ ହଉ, ଯୋଉ ଜିନିଷ ହଉଛନ୍ତି ହୁଅନ୍ତୁ, ତାଙ୍କୁ ସମସ୍ତ ଭୋକ ହୁଏ। ସେଥିପାଇଁ ତାକୁ ଟିକେ ଖାଇବାକୁ ଦେଇ ଦେଇଥିଲୁ, ମାନେ ପେଟ୍ରୋଲ ପକେଇ ଦେଇଥିଲୁ। ପେଟ୍ରୋଲ ପକେଇକି ବାହାରି ପଡୁଥିଲୁ ମନ୍ଦିର। ମନ୍ଦିର ପାଖରେ ଗଲା ଟାଇମ ରେ ଗୋଟେ ଲୋକଟେ କହିଲେ, "ରୁ ରୁ ରୁ, କୁଆଡେ ଯାଉଛ?" ତ ଆମେ ଭାବିଲୁ କଣ ପାଇଁ ଆମ ଗାଡି ଅଟକଉଛନ୍ତି। ତ ଦେଖିଲା ଆସି ଟିକଟ କାଟିବାକୁ ପଡେ, କାରଣ ଟିକଟ କାଟିଲେ ହିଁ ଉପରକୁ ଯାଇପାରିବେ। ତ ସେଥିପାଇଁ ଟିକଟ କାଟିଲୁ। ଟିକଟ କାଟିକି ଆମେ ଚାଲିଗଲୁ ଉପରକୁ। ଉପରକୁ ଯାଇ ଗାଡି ପାର୍କିଂ କରି ଆମେ ସିଢି ଚଢିକି ମାଙ୍କ ପାଖକୁ ଗଲୁ। କାରଣ ମାଙ୍କ ପାଖକୁ ଯିବାକୁ ହେଲେ ଏତେ ବି ସହଜ ନୁହେଁ, ତ ପରିଶ୍ରମ ତ କରିବାକୁ ପଡିବ ନା। ତାପରେ ମାଙ୍କ ପାଖକୁ ପହଞ୍ଚି ଭଲସେ ଭଲସେ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ତାପରେ ତାଙ୍କେ ଯାଇଥିଲେ ଭୋଗ ଆଣିବା ପାଇଁ, କାରଣ ସେଇଠି ଖେଚୁଡି ଆଉ ମାଲପା ମିଳେ। ସେଇଥିପାଇଁ ବୋଲି ତାଙ୍କେ ଆଣିବା ପାଇଁ ଯାଇଥିଲେ। ଆଉ ଭୋକ ତ ଜୋରସେ ହଉଥିଲା, ମିଳିଲେ ଖାଇବୁ ବୋଲି ଜଗିଥିଲୁ। କିନ୍ତୁ କଣ ହବ, ଆମେ ଲେଟ ରେ ପହଞ୍ଚିଥିବାରୁ ସେଇଠି କିଛି ବି ମିଳିଲାନି। ସେଇଥିପାଇଁ ଆମେ ସବୁ ଟିକେ ବୁଲାବୁଲି କଲୁ, ଆଉ ବେଶୀ ବି ବୁଲାବୁଲି କଲୁନି। ତଳେ ଗୋଟେ ପାର୍କ ଥିଲା, କିନ୍ତୁ ସେ ପାର୍କ ବି ଗଲୁନି। ଆଉ ଯୋଉ ଶିବଲିଙ୍ଗ ଟା ମୁଁ ଦେଖଉଛି, ସେ ଶିବଲିଙ୍ଗ ପାଖକୁ ଯିବାକୁ ମତେ ଟିକେ ଇଚ୍ଛା ଥିଲା, କିନ୍ତୁ ନେଲେନି। ଆମେ ବାହାରି ପଡୁଥିଲୁ ଘରକୁ। ହଉ ସାଙ୍ଗମାନେ, ବାଏ ବାଏ, ରହିଲି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Bye bye, Tata.